장국 끼 돈다 하고 야 뭐 뭐네 어쩌 하니 알아 가위 못 간디 야 장국 우리 기 떠가지면 또래 일대지 소통 나가 맞아 우리 일대이자 해 내가 나가 শীতের দিনে গোরা দেহ দেখেই হিটি করা না গরম হেলে ড্রেস খুলি ইনর পিঁধি চলে না সাঙ্গ এ মানেটা মু বুঝিবানি এ মানেটা কোন মানে বহু সহজ কবি পুরো আরামসে বুঝিছেন শীতের দিনে গোরা দেহ দেখে হিটি করা না বুঝিওরে কোন আছে সকাল সকাল কবি উঠি গোরা দেহ দেখি তাঙ্গর হিট হই দেহ বে দেহ আর পদটা মানে আর পদটা কোন পুরা সিম্পল কবি লেখিছন্তি গরম হেলে ড্রেস খোলি ইনর পিঁধি চালনা মানে তু কাইং সে ড্রেস খোলিকি ইনর পিঁধুছু টোটাল পিঁধিয়া দরকার নাই পুরা খুলি বগা কম করবি যেতে ইঞ্জেকশন নেউছি মেডিসিন খাওছি বিভূতি পকাউছি কিছু জীবনে কারণ সারু দোষ টিকে রয়েছি আচ্ছা ছাড় সে কথা যাহা কো সাঙ্গ তোর তো মহালমাটা ভিডিওটা পুরা হাইলাইট ରାଜନୀତିକୁ ନେଇକି ପୁରା ମାଡ଼ଗୋଳ ଆରେ ନା ମହାଲମାଣ୍ଡା ଭାଇରାଲ ହେଲା ଓଡ଼ିଶାବାସୀଙ୍କୁ ଭଲ ପାଇବା ପଇସା ଦୁଇଟା ରୋଜଗାର ହେଉଛି ପ୍ରୋଗ୍ରାମ ଦିଏ କରୁଛି ହଁ ଯେତିକି ଭଲ ସେତିକି ଖରାପ ଭଲଟା କ'ଣ ଖରାପଟା କ'ଣ ଭଲଟା ହେଉଛି ଲୋକ ଭଲ ପାଇବା ଦେଉଛନ୍ତି ଖୁସି ହେଉଛି ଖରାପଟା ହେଉଛି ପ୍ରଧାନର ଛାତ ଉପରୁ ଛାୟା ଚୋରି ହେଲା ମୁଁ ମାଡ଼ ଖାଇବି ତୁ କାଇଁ ମାଡ଼ ଖାଇବୁ ବାସ୍ ଆରେ ଦେଖ ଛାତ ଉପରେ ସିଏ ଗୋଟେ ଛାୟା ଶୁଖାଇଥିଲେ ତାକୁ କିଏ ଚୋରି କରିନି ତା ତଳେ ଲେଖି ଦେଇଛି ଅଙ୍ଗାରର ମୁଁ ମହାଲମାଣ୍ଡା ଛାୟା ଚୋରି କରୁଛି ମୋର କ'ଣ ପଡ଼ିବା କଥା ଉପାଡ଼ ଯୁଆଡ଼େ ଦେଖିବାକୁ ମହାଲମାଣ୍ଡା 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 ଦେଖିବୁ ଓଡ଼ିଶା ରାଜନୀତିରେ ମହାଲମାଣ୍ଡା ଚର୍ଚ୍ଚା କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୋର୍ଟଙ୍କ ରୋକ ପରେ କାଠଗଡ଼ାରେ ରାଜ୍ୟ ସରକାର ଭୁବନେଶ୍ୱର ପରେ ସମ୍ବଲପୁରରେ ବି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତେଜିଲା ପଲିଟିକାଲ ବୟାନ ବାଜି ଏଇ ଭଳିଆ ନ୍ୟୁଜ ତୁ ଦେଖିବୁ ପାଗଲ ଆଇଛୁ କାଲି ମୋ ତ ନ୍ୟୁଜ ଆସିଲା ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତା ବଢାଇ ଦେଲାଣି ମହାଲମାଣ୍ଡା ଏମିତିକି ପରୀକ୍ଷା ମଧ୍ୟ ଦେଉଛି ମହାଲମାଣ୍ଡା ଏଥିରେ ପିତା ମହାଲମାଣ୍ଡା ପ୍ରୋ ମଧ୍ୟ ସାମିଲ ହୋଇଛନ୍ତି ସମସ୍ତଙ୍କୁ ଅନୁରୋଧ କରାଯାଉଛି ମହାଲମାଣ୍ଡାଙ୍କୁ ଖୋଜି ଆଣିଲେ ସରକାର 5 କୋଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ଶଳା ଦୁଇ ତିନି ମାସ କୁଆଡ଼େ ଫେରାର ହେଇଯିବି ନହେଲେ ଶଳା କୁଆଡ଼େ ଧରିଦେବା ଦେଲେ ପଛଆଡ଼ୁ କେଞ୍ଚି ବହୁଳ ସାଙ୍ଗ ହଁ ପିଟୁଆ ସଫଳ ଆଣିଛି ଖାଇବୁ ମୁଁ ଜାଣିଛି ତୁ ମତେ ଶଳା ସଫଳ ଯାଚିବୁ କିନ୍ତୁ ତୋ ସାଙ୍ଗ ଛେଳି ନୁହଁ ଶଳା ପତର ଦେଖି ଡାକିବୁ ମୁଁ ଶଳା ପଳେଇବି ନା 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 5 କୋଟି ଟଙ୍କା ସତ ନା ମିଛ ରେ ନମସ୍କାର ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ବହୁତ ବଡ଼ିଆ ଆପ୍ ବିଷୟରେ କହିବି ଯେଉଁ ଆପ୍ରେ ଆପଣମାନେ କ୍ରିକେଟ ଫୁଟବଲ ଟେନିସ୍ର ଲାଇଭ୍ ମ୍ୟାଚ୍ ଦେଖି ଆପଣ ବହୁତ ସାରା ପଇସା ରୋଜଗାର କରିପାରିବେ ଆଉ ହଁ ଫ୍ରେଣ୍ଡସ୍ ଏଇ ମ୍ୟାଚ୍ରେ ଲ୍ୟାପଟପ୍ ଆଇଫୋନ୍ ପାଖରୁ ଆରମ୍ଭ କରି ଜିତିପାରିବେ ବହୁତ ସାରା କ୍ୟାସ୍ ପ୍ରାଇସ୍ ଆଉ ହଁ ଫ୍ରେଣ୍ଡସ୍ ଏଇ ଆପ୍ରେ ମିଳିଯିବ ଆପଣଙ୍କୁ ବହୁତ ସାରା ଖେଳ ଯେମିତିକି କ୍ରିଷ୍ଟାଲ କ୍ରାସ୍ ଅଣ୍ଡର ଓଭର ଏଇଭଳି ଆପଣଙ୍କୁ ମିଳିଯିବ 21ଟି ଗେମ୍ ଯେଉଁଟା ଆପଣ ଖେଳି ବହୁତ ସାରା ପଇସା ରୋଜଗାର କରିପାରିବେ ଆପଣ ଯଦି ରେଜିଷ୍ଟର କଲାବେଳେ ମୋ ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି 1KK1 ତାହେଲେ ଆପଣଙ୍କୁ ଫାଷ୍ଟ ଡିପୋଜିଟ୍ରେ ମିଳିଯିବ 33,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଆଉ ହଁ ସାଙ୍ଗମାନେ ଜିତିଥିବା ପଇସା ଆପଣ ବହୁତ ସହଜରେ ୱିଡ୍ର କରିପାରିବେ ପେଟିଏମ୍ ବ୍ୟାଙ୍କ ମାଧ୍ୟମରେ ଏବଂ ଅନ୍ୟ ବହୁତ ସାରା ତରିକା ମଧ୍ୟ ଅଛି ଆପଣ ୱିଡ୍ର କରିପାରିବେ ତ ଡେରି କ'ଣ ପାଇଁ ସାଙ୍ଗମାନେ ବର୍ତ୍ତମାନ ଯାଆନ୍ତୁ କମେଣ୍ଟରେ ପିନ୍ ଅଛି 1S ବେଟର ଲିଙ୍କ୍ ଆଉ ମୋ ପ୍ରୋମୋ କୋଡ୍ ତ ଆପଣମାନେ ୟୁଜ୍ କରନ୍ତୁ ଆପଣଙ୍କ ଫେଭରେଟ୍ ଟିମ୍କୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ପଇସା ରୋଜଗାର କରନ୍ତୁ କିନ୍ତୁ ନିଜ ରିସ୍କରେ ଖେଳନ୍ତୁ ଏଇଆକୁ ଟିକେ ମାରିଦେଲେ ଯିବ ଏଇ ସହିତ ପୁରା ରେଡି ଆଉ ମଉସା ତୁ ଏଠି କଣ କରୁଛୁ ମଉସା କଣ ବେ କାକା କଣ ବେ ଗିରିଜା ଯେତେବେଳେ ଡାକୁଛୁ କାକା ଡାକିବୁ ମହାଲମାଣ୍ଡା ଯେତେବେଳେ ଡାକିବୁ ବାବା ଡାକିବୁ ଗିରିଜା ଯେତେବେଳେ ଡାକିବୁ ବେ ପଛ କହିବୁ କିଛି ଅସୁବିଧା ନାହିଁ କାକା ବେ କାକା କାକା ଆଚ୍ଛା ଆଚ୍ଛା ତୁ ଏଠି କଣ କରୁଛୁ ଏଠି ମାନେ ଆଚ୍ଛା ଧଇଁ ସେ ହେଉଛୁ କଣ ଆରେ ଏକ କଥା କଣ କି ଆମ ଗାଁ ଲୋକ ମତେ ଗୋଡେଇଛନ୍ତି କି ବେ କି କାଣ୍ଡ କରିକି ହେଇଛୁ କି ମୁଁ ଏଇଟା କିଛି କରିନି ଆରେ ମେନ୍ କଥା ହେଲା ଲୋକ ଖୋଜୁଛନ୍ତି ଆମ ଗାଁରେ ଗୋଟେ ମନ୍ଦିର ହେଇଥିଲା ହେଲା ମନ୍ଦିରଟା ମୁଣ୍ଡି ମାରିବା ପାଇଁ ମତେ କହୁଛନ୍ତି
तू तो मुंडी मोरा लोक नुहे अनाली तुम गाँ बोले मुझे कही पार्न है देखी जाए समाज कथा कर भारी टेगा तू रागना किंतु जहा को संग मोहल मंडा वीडियो एते वायरल कि वीडियो खंडे तू करी छ से बैग ढाटी कर ओ हेटा आइसे बैग ढाटी था तू कह आइसे बैग थाउ इरे भाई मोहल मंडा जति के लोक भल पा दोछन भारी खुशी लाउ छी हेले हे दिन ने थाना रे मते ने कि 3 घंटा बसे देले थैंक यू बे टोका दे गोड जे को कमेंट मार दे छी मोहल मंडा ସେ ଝିଅ ତାର ଆସି ଥାନାରେ ଏଫଆଇଆର ଦେଇଛି ମତେ ନେଇ 3 ଘଣ୍ଟା ଜେରା ମହାଲ ମାଣ୍ଡା ମାନେ କଣ କୋଉଠୁ ଆଇଲା ତା ପ୍ରସଙ୍ଗ କଣ ମତେ ଜେରା ମାନେ ଆକ୍ଚୁଆଲି ମହାଲ ମାଣ୍ଡା ମାନେ କଣ ମାନେ ପିଙ୍କୁ ମାନେ କଣ ପିଙ୍କୁ ଗୋଟେ ଛୁଆର ନା ରିଙ୍କୁ ମାନେ କଣ ଛୁଆର ନା ଏଇଭଳିଆ ମହାଲ ମାଣ୍ଡା ମୋର ନା ହଁ ଛାର ବି ତୁ ବାପା ନା କଣ କହନି ମୋ ବାପା ନା ବାବା ନା ତୁମ ବାପା ତାହେଲେ ନ୍ୟୁଜରେ କହି ଦେଇଥିଲେ ମହାଲ ମାଣ୍ଡା ପ୍ରୁ ସେ ନ୍ୟୁଜ ବାଲା କଥା କଣ କହୁ ସେବା ପୁଣି ମୋ ବୁଢା ପାନା ୟା ପରେ କଲ୍ ଦେବେ ମହାଲ ମାଣ୍ଡା ପ୍ରୋ ମାକ୍ସ ସାର୍ କି ନା ଅଦ୍ଭୁତ ନାଁ ଦେଇ ଦେଉଛନ୍ତି ତାପରେ ନ୍ୟୁଜ୍ ବାଲା ସବୁବେଳେ ଅଲଗା ପ୍ରକାର ପୁରା ମାନେ ହେଡ଼ିଂ ବିଜେଡି ସରକାରରେ ମହାଲ ମାଣ୍ଡା ମହାଲ ମାଣ୍ଡା ଆସି କବାଟ କରୁଛି ଠକ୍ ଠକ୍ ମହାଲ ମାଣ୍ଡା ପଶିଛି ରାଜନୀତିରେ କୋଟି କୋଟି ଟଙ୍କା ଖାଇଗଲା ମହାଲ ମାଣ୍ଡା ସେଟା ଶୁଦ୍ଧ ବେଡ଼ସିଟ୍ଟା ଦାମ 150 ଟଙ୍କା ହେବ ମୁଁ ସେଟା କୋଟି କୋଟି ଟଙ୍କା ଖାଇ ଆସି ବିଲ ମଜୁରି ଦେଉଥାନ୍ତି ମୁଁ କୌଣସି ରାଜନୀତି ଦଳର ନୁହଁ ମୋତେ ଖାଲି ଗୋଟେ କହିଲେ ରାଜନୀତିରେ ଲଢ଼େଇ କରୁଛି ମହାଲ ମାଣ୍ଡା ଘୋଡ଼ା ଡିମ ମୁଁ କାହିଁକି ରାଜନୀତି ପଶିବି ମୋର ଭିଡ଼ିଓ ଟିକେ କରିଦେବି ଲୋକଙ୍କୁ ଟିକେ ହସେଇବି ଆଉ ସେଇ ଇଏ ମାଇ ପାଇଁ ପଇସା ଦୁଇଟା ଆଇଲା ମୁଁ ସେଥିରେ ଖାଇବି ଚଳିବି ମୁଁ କୌଣସି ରାଜନୀତି ଦଳକୁ ମୋତେ ଭଲ ଲାଗେନି ମୁଁ ବ୍ୟକ୍ତିବିଶେଷକୁ ଭଲ ପାଏ ଗୋଟେ ଧନ୍ଦା ଚଲେଇଛନ୍ତି କ'ଣ କରିବା ଆଉ ଏତେ ତ ଅପକାରିତା ଶୁଣିଲି ମହାଲ ମାଣ୍ଡା ଭିଡ଼ିଓରୁ ଲୋକ କିଛି ଶିଖିଲେ ତ ହଁ ଶିଖିବେ କ'ଣ ଉପକାର ପାଇଛନ୍ତି ଗୋଟେ କୁନି ଛୁଆ 3 ବର୍ଷର ଛୁଆ ହେଲା ସିଏ କ'ଣ କରୁଛି ନା ନୁଚି ପଡ଼ିଛି ମା ଖୋଜି ଖୋଜି କାନ୍ଦି ପକେଇଲାଣି ଛୁଆକୁ ପାଉନି ଲାଷ୍ଟକୁ ତା ମା ଚିଲେଇ ଦେଇ କହିଦେଲା ମହାଲ ମାଣ୍ଡା ଛୁଆ ସାଙ୍ଗେ ସାଙ୍ଗେ ବଦଳି ପାଖ ନଥିଲା କହିଲା ବାପା ମା ଧରି ପକେଇଲା ତା ଜବରଦସ୍ତ କହିଦେଲା କାକା ଏ ଯୋଉ ମହାଲ ମାଣ୍ଡା ଭିଡ଼ିଓ ପାଇଁ ତୁ କାହାକୁ ଶ୍ରେୟ ଦେବୁ କାହାକୁ ପ୍ରଥମ ଶ୍ରେୟ ଦେବି ପ୍ରଭୁ ଜଗନ୍ନାଥ ଆଉ ମୁଁ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେବେ କାହିଁକିନା ସେମାନେ ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଲେ ବୋଲି ତ ମହାଲ ମାଣ୍ଡା ହିଟ୍ ନା ଠିକ୍ ଅଛି ଟିକେ ସେଇଠି ଅନେଇ କୁ କାହିଁ ବ୍ୟାଗ୍ରେ କ'ଣ ଅଛି କ୍ୟାମେରା ଲାଗିଛି ବା ଆରେ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ଇ ଡେଟ୍ ମନୁ ବ୍ୟସ୍ତ ମାନେ ଯାହା ପଇସା ଆସିବ ତୋରା ମୋର ଇଡିଏଟ୍ ମନୁ।